ସମସ୍ତଙ୍କୁ ମୋର ନମସ୍କାର। ଗତ 24 ନଭେମ୍ବର 2025ରେ ଭାରତୀୟ ମଜଦୁର ସଂଘର ଡାକରାରେ ଓଡ଼ିଶାର ଅଙ୍ଗନବାଡ଼ି ମା ଭଉଣୀମାନେ ବିଧାନସଭାକୁ ଯାଇ ଯେଉଁ ଧାରଣା ପ୍ରଦର୍ଶନ କରିଥିଲେ, ତା ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ, ମୁଁ ଗୋଟେ ଡାଟା କଲେକ୍ସନ୍ କରିଅଛି, ଯେଉଁଥିରେ କି 38% ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମିଲ ହୋଇଥିଲେ। ତ ବାକିମାନେ ଆସିନାହାନ୍ତି କ'ଣ ପାଇଁ, ସେଟା ପରେ ମୁଁ କହିବି। କାରଣ ଗତଥର ଆହୁରି ଅଧିକ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଉଥିଲେ ବିଏମ୍ଏସ୍ର ଡାକରାରେ, କିନ୍ତୁ ଏଥର କମିଯାଇଛନ୍ତି। କାହିଁକି ନା ଏମାନେ ରାଜନୀତି କରୁଛନ୍ତି। ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ନେଇ ରାଜନୀତି କରୁଛନ୍ତି କିଏ? ଭାରତୀୟ ମଜଦୁର ସଂଘ। ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏମାନେ କେବଳ ଭାଇରାଲ ହେବା ପାଇଁ, ଚେହେରା ଦେଖାଇବା ପାଇଁ ଆଉ ସରକାରଙ୍କୁ ପ୍ରଶଂସା କରିବା ପାଇଁ ହିଁ, ବିଜେପିର ତାରିଫ କରିବା ପାଇଁ ହିଁ ପିଏମ୍ସିକୁ ଯାଆନ୍ତି। ତ ସେଇଆ ହେଲା। ଆପଣମାନେ ନିଜେ ଅନେକ ଭିଡ଼ିଓରେ ଦେଖୁଥିବେ କି ଫାଷ୍ଟ ସେମାନେ କହୁଛନ୍ତି, ଲିଡର ଗୁଡ଼ାକ, ନା ତ ମୁଁ ନେବିନି, ଆପଣ ନିଜେ ଜାଣୁଛନ୍ତି ସମସ୍ତେ ଯେହେତୁ ଦେଖୁଛନ୍ତି, ସିଏମ୍କୁ ଦେଖା କଲୁ। ଆରେ, ସିଏମ୍କୁ ଦେଖା କଲ, ତାର ପ୍ରମାଣ କ'ଣ? ଆପଣଙ୍କୁ ଭିତରକୁ ପଶି ଯାଇଥିବେ। ସିଏମ୍ ଆସିଥିଲେ କି ଦେଖା କରିବାକୁ? ଯେମିତି ଆପଣ କହୁଥିଲେ, ନବୀନ ପଟ୍ଟନାୟକ ସରକାର ଥିଲା ଟାଇମ୍ରେ ସିଏମ୍ ଏଠି ବସିଛନ୍ତି ଏସି ଭିତରେ, ଆସିପାରୁନାହାନ୍ତି, ଏତେ ମା ଭଉଣୀ 43 ଦିନ, 45 ଦିନ, 2 ମାସ ବସିଲୁ ବୋଲିକି ସେଇ ଟାଇମ୍ରେ ଗାଳିଗୁଲଜ କରୁଥିଲେ। ସେ ଆସୁନଥିଲେ ନବୀନ ପଟ୍ଟନାୟକ ବାହାରକୁ ବୋଲିକି। କିନ୍ତୁ ସିଏମ୍ ଆସିଥିଲେ କି ଆପଣଙ୍କ ପାଖକୁ? ଆପଣ କହୁଛନ୍ତି ଆମେ ଯାଇଥିଲୁ, ଦେଖା କଲୁ, ତାର ପ୍ରମାଣ କ'ଣ? ସିଏମ୍ଙ୍କ ପାଖକୁ ଯେଉଁ ଯାଇଥିଲେ, ଫଟୋ ଗୋଟେ ହେଇଛ, ଅପଲୋଡ଼ କରୁନ। କିନ୍ତୁ ନବୀନ ପଟ୍ଟନାୟକ ପାଖକୁ ଆପଣଙ୍କ ୟୁନିୟନକୁ କେମିତି ସେ ଦେଖା କରୁନଥିଲେ, ଭଗବାନଙ୍କୁ ଜଣା। କିନ୍ତୁ ଅଲଗା ୟୁନିୟନ ମାନେ ଯାଇକି ତ ଫଟୋ ହେଇକି ଆସୁଥିଲେ। ତାର ତ ପୂର୍ବ ଭିଡ଼ିଓ ମାନେ ଆପଣମାନେ ନିଜେ ଦେଖିଥିବେ। ଯେମିତି ନନ୍ଦିନୀ ପଣ୍ଡା ମାନେ, ସେଇ ନନ୍ଦିନୀ ପଣ୍ଡା ମ୍ୟାଡ଼ାମ୍ ସିଏମ୍ଙ୍କ ସାଙ୍ଗରେ ଦାବିପତ୍ର ଦେବା ସମୟରେ ତ ଫଟୋ ହେଇଥିଲେ, ଆପଣ ଯାଇନଥିବେ। କାହିଁକି ନା ଆପଣ ତ ପୁରା ରାଜନୀତି ପ୍ରସଙ୍ଗକୁ ନେଇକି ଯିବେ ନା, ମାନେ ବିଜେପି ବିଜେଡ଼ି ଏମିତି ହେଇକି ଯାଉଥିବେ, ସେଥିପାଇଁ ଆପଣଙ୍କୁ ଯିବା ପାଇଁ ଦେଉନଥିବେ। ଦ୍ୱିତୀୟ କଥା ହେଲା, ଅଣ୍ଡା ଦର ବଢ଼େଇଛନ୍ତି ବିଜେପି ସରକାର। ଆରେ, ଅଣ୍ଡା ଦର, ଦରଦାମ ସ୍ଥିର କରେ କିଏ? କେନ୍ଦ୍ର ସରକାର। ରାଜ୍ୟ ସରକାର ହାତରେ ନଥାଏ। ଦର ବଢ଼େଇବ ବି କେନ୍ଦ୍ର ସରକାର, ହ୍ରାସ କରିବ ବି କେନ୍ଦ୍ର ସରକାର। ତ ଅଣ୍ଡା ଦର ବଢ଼ିଛି ଜାତୀୟ ସ୍ତରରେ, ସେଥିପାଇଁ ଅଙ୍ଗନବାଡ଼ି ମାନେ ବି ଯେଉଁ ବାଣ୍ଟୁଛନ୍ତି, ତାର ଦର ବଢ଼େଇ ଦେଲେ ବିଜେପି। ଏଇଟା ଗୋଟେ କ'ଣ ବଡ଼ କଥା? ଆଉ ଗୋଟେ, ଏମାନେ ଖାଲି ବିଜେପିର ତାରିଫ ପାଇଁ ହିଁ। ଦେଖନ୍ତୁ, ବସନ୍ତ ପଣ୍ଡା ଆଜ୍ଞା କହୁଛନ୍ତି, 2007 ମସିହାରେ ଦିଲ୍ଲୀରେ ମାନେ ଲାଠିଚାର୍ଜ ହେଇଥିଲା, ଦମକଳ ପାଣି ମାଡ଼ ହେଇଥିଲା, ତାପରେ ମୁଁ 8 ଦିନ ଜେଲରେ ଥିଲି। ଏଇଟା କହିବାକୁ କ'ଣ ଚାହୁଁଛନ୍ତି ଆପଣ? କ'ଣ ପାଇଁ ଜେଲକୁ ଗଲେ ଆପଣ? ଆପଣ ସେମିତି କାମ କରିଥିବେ। ବିନା କାରଣରେ କାହିଁ ଅଲଗା ମାନଙ୍କୁ ତ ଜେଲ୍ ନେଉନାହାନ୍ତି, ଆପଣଙ୍କୁ କ'ଣ ପାଇଁ ନେଇଥିଲେ? ଆପଣ ସେମିତି ଧସେଇ ପଶିଥିବେ, କ'ଣ କରିଥିବେ, ହେଲା, ସେଥିପାଇଁ ଆପଣଙ୍କୁ ଜେଲରେ ପୁରେଇଥିଲେ 8 ଦିନ। ଆଉ ଏବେ ସେଇଟା ଦେଖେଇବାର ମାନେ କ'ଣ? ଏବେ ଦେଖେଇବାର ମାନେ ମୁଁ ଏମିତି ଭଲ କାମ କରିଥିଲି, ଯେହେତୁ ବିଜେପି ଶାସନକୁ ପଳେଇ ଆସନ୍ତି, ମୁଁ ଭଲ କାମ କରିଦେଲି, ମୋତେ ପଦ ପଦବୀ ମିଳୁନି, ମୋତେ ରାଜ୍ୟସଭା ପଠାଉନାହାନ୍ତି। ଏଇଟା ହେଉଛି ଆପଣଙ୍କର ଉଦ୍ଦେଶ୍ୟ କି ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ମା ଭଉଣୀକୁ ନେଇ କାମ କରୁଛି, ଗୋଟେ ଦେଖେଇବା ପାଇଁ, ହେଲା, ଅଙ୍ଗନବାଡ଼ିକୁ ନେଇକି ରାଜନୀତି କରୁଛନ୍ତି ଆପଣ। କାଳେ ମାନେ ମୋ ଉପରେ ଟିକେ କୃପା ଦୃଷ୍ଟି ପଡ଼ିବ, ମୋତେ ରାଜ୍ୟସଭା ଆଡ଼େ ପଠାଇବେ, କ'ଣ କରିବେ? ଆପଣଙ୍କୁ କ'ଣ ପାଇଁ ଗିରଫ କଲେ? ଆପଣଙ୍କ ଇନକମ୍ ସୋର୍ସ କ'ଣ? ମା ଭଉଣୀମାନଙ୍କଠୁ ପଇସା କଲେକ୍ସନ୍ କରୁଛନ୍ତି, ନେଇକି ଗୋଟେ ଦିନ ରାଜନୀତି କରିକି ବିଜେପିର ତାରିଫ କରୁଛନ୍ତି। ତାରିଫ କଲେ କାଳେ ମୋତେ ଗୋଟେ କିଛି ପଦବୀ ମିଳିଯିବ। ଯେଉଁ ଆପଣ କଟକରେ ଘରଟା ବନେଇଛନ୍ତି, ବିଜେଡ଼ି ଟାଇମ୍ରେ ଆପଣଙ୍କୁ ତଦନ୍ତ ହେଇନି ବୋଲିକି, ଆପଣଙ୍କର ଇନକମ୍ ସୋର୍ସ କ'ଣ? ୟୁନିୟନ ଏ ଗୀତ ଗାଇ ଗାଇ, ଏ ମାଟି ଛୁଇଁ ଶପଥ ନେବା, ଏଇ ଗୋଟେ ଗୀତ ଗାଇ ଗାଇ ନା ଆଉ କିଛି ନାହିଁ? କହୁନାହାନ୍ତି ଆପଣ ଏତେ ମହାନ୍ତ। ତାପରେ ଆଉ ଗୋଟେ, ଆଉ ଜଣେ ମ୍ୟାଡ଼ାମ୍ କହୁଛନ୍ତି, ଆମେ ରାଷ୍ଟ୍ରଭକ୍ତ ସଂଘ। ରାଷ୍ଟ୍ରଭକ୍ତ ସଂଘ କହିବାର କ'ଣ ଅଛି? ମୁଁ ଜଣେ ବନାରସ ହିନ୍ଦୁ ୟୁନିଭର୍ସିଟିର ସଂସ୍କୃତ ବିଭାଗରେ ପିଏଚ୍ ଡି ରିସର୍ଚ୍ଚ ସ୍କଲାର ମୁଁ ବି ଜଣେ। ଆଉ ଆପଣ ଖାଲି ମୁହଁରେ କହିଦେଲେ ରାଷ୍ଟ୍ରଭକ୍ତ କଥା ହେବନି। ଆମେ ରାଷ୍ଟ୍ର ବିଷୟରେ ବହୁତ କିଛି କାମ କରୁ, ଗବେଷଣା କରୁଅଛୁ। ଆପଣ ଯାହାକୁ କେବଳ ମୁହଁରେ କହୁଛନ୍ତି କି ମୁଁ ରାଷ୍ଟ୍ରଭକ୍ତ ସଂଘର ଜଣେ ସଦସ୍ୟା, ସେମିତି କହିଦେଲେ ମୁହଁରେ ହୁଏନି, କାମ କରିବାକୁ ପଡ଼େ ପୁରା। ଖାଲି ଗୋଟେ ୟୁନିୟନ୍ ପାଇଁ, ଅଙ୍ଗନବାଡ଼ି ମା ଭଉଣୀଙ୍କ ପାଇଁ ରାଜନୀତି ଯେଉଁ କରୁଛନ୍ତି ଆଉ କହୁଛନ୍ତି ଆମେ ରାଷ୍ଟ୍ରଭକ୍ତ, ସେମିତି କହିଦେଲେ ହୁଏନି। ରାଷ୍ଟ୍ରଭକ୍ତଟା ଖାଲି ମୁହଁରେ କହିଦେଲେ ହୁଏନି, କାମ କରିବାକୁ ପଡ଼େ। କହୁଛନ୍ତି ମୋର ଚାକିରି ନେଇଗଲେ। କ'ଣ ପାଇଁ ଚାକିରି ନେଲେ? ଆଉ ବାକିମାନଙ୍କର ତ ଚାକିରି ନେଲେନି ତ? ବାକି ଅଲଗା ଜିଲ୍ଲାରୁ ବି ତ ଆସିଥିଲେ ସଭାପତି, ସେକ୍ରେଟାରୀ ସବୁ ବାକି ଜିଲ୍ଲାରୁ, କାହିଁ ସେମାନଙ୍କୁ ତ ମାନେ ଚାକିରିରୁ ବହିଷ୍କାର କରିନାହାନ୍ତି? ଆପଣ କ'ଣ ପାଇଁ ଗଲେ? ସେମିତି କାମ ଆପଣ କରିଥିବେ, ବୁଝିଗଲା। ଆପଣ କହୁଛନ୍ତି ଗତ ସରକାର ଆମର ଚାକିରି ନେଇଥିଲା। ସେ ଗତ ସରକାର ଚାକିରି ନେଇଥିଲା, ତାର କାରଣ କାହିଁ କହୁନାହାନ୍ତି? ବିନା କାରଣରେ ପଳେଇଯିବ ଚାକିରି, ଏଇଟା କି କଥା? ଆଉ ସବୁଥିରୁ ଗୋଟେ ହସ ମାଡ଼ୁଛି କଥାଟେ, ସରକାର ସତ କି ମିଛ ସେ ଆପଣଙ୍କ ଲିଡ଼ରମାନେ ଜାଣିଥିବେ। ସେ ସିଏମ୍ ସାଙ୍ଗରେ ଦେଖା କଲେ, ପ୍ରଭାତୀ ମ୍ୟାଡ଼ାମ୍ ସାଙ୍ଗରେ ଦେଖା କଲେ, ସତ କି ମିଛ ସେ ଲିଡ଼ରମାନଙ୍କୁ ହିଁ ଜଣା, ଭଗବାନ ଜଗନ୍ନାଥଙ୍କୁ ଜଣା। କିନ୍ତୁ ଏଇ ମା ଭଉଣୀମାନଙ୍କୁ ଯେଉଁ ଭୂତେଇକି ନେଇଯାଉଛନ୍ତି, ରାଜନୀତି କରୁଛନ୍ତି, ସେ ମା ଭଉଣୀମାନେ ଧାରଣାସ୍ଥଳରୁ ଓହରିକି ଯେତେବେଳେ ଆସିଲେ ହୁଲ ହୁଳି ପକାଇଛନ୍ତି, ସରକାର ଆମର ଶୁଣିଲେ। ଭଗବାନ, କାହିଁକି ଏତେ ଖୁସି ଗୋ ମା ମାଉସୀମାନେ? ହୁଲହୁଲି କ'ଣ ପାଇଁ ପକାଉଛନ୍ତି? ଯେବେ ଡିକ୍ଲେୟାର କରିବେ ତେବେ ପକାଇଥାନ୍ତେ। ଆଉ ଇଏ କହୁଛନ୍ତି ଯେମିତିକି ଅଟଳ ବିହାରୀ ସରକାର ଟାଇମ୍ରେ ଏତିକି ହେଲା, ବିଜେପି ଟାଇମ୍ରେ ଇଏ ହେଲା, 2014ରେ ଅମକ ହେଲା, 2019ରେ ଇଏ କଲେ, ବିଜେପି ଆସିଲା ଦିନଠୁ ଆମର ଇଏ ହେଲେ ସେ ହେଲେ ଏତିକି ବଢ଼ିଲା। ଠିକ୍ ଅଛି, ତା ଆଗରୁ କଂଗ୍ରେସ ଥିଲା ବୋଲିକି ଆପଣ କହିବା ହିସାବରେ, ଆଉ ଏଠି ବିଜେଡ଼ି ଥିଲା ବୋଲିକି କିଛି ଫଳପ୍ରଦ ହେଉନଥିଲା। ବଢ଼ିଆ କଥା ଆପଣ ଯେଉଁ କହୁଛନ୍ତି। କେନ୍ଦ୍ରରେ ଗୋଟେ ସରକାର, ଏଠି ଗୋଟେ ସରକାର। ଇଏ କହୁଥିଲା କେନ୍ଦ୍ରର, କେନ୍ଦ୍ର କହୁ, କେନ୍ଦ୍ର ଶୁଣୁନଥିଲା, ଆଉ ଇଏ ସବୁବେଳେ କେନ୍ଦ୍ରର ଦୋଷ ଦେଉଥିଲା। ସେଟା ଆପଣମାନେ ଜାଣିଥିବେ ସବୁ କେନ୍ଦ୍ରର ହିଁ ମାନେ ପୋଷଣ ଟ୍ରାକର କିଏ ଆରମ୍ଭ କରିଥିଲା? କେନ୍ଦ୍ର ସରକାର ଆରମ୍ଭ କରିଥିଲା। ଆଉ ପୂର୍ବ ସରକାର ଥିଲା ଟାଇମ୍ରେ, ବିଜେଡ଼ି ସରକାର ଥିଲା ଟାଇମ୍ରେ ଆପଣ ଯାଇକି କେମିତି ସେଇଠି ଗାଲିଗୁଲଜ କରୁଥିଲେ ବିଜେଡ଼ିକୁ କି ପୋଷଣ ଟ୍ରାକରରେ କାମ କରୁଛୁ, ଇଏ କରୁଛୁ, ଦରମା ବଢ଼ୁନାହାନ୍ତି। ତ ସବୁ ଆରମ୍ଭ କରାଇଥିଲା ବିଜେପି ସରକାର। ତ ନବୀନ ପଟ୍ଟନାୟକ କେମିତି ଆପଣଙ୍କ ଦରମା ବଢ଼େଇଥାନ୍ତା? ସ୍ମୃତି ଇରାନୀ ସେ ଥିଲେ ଶିଶୁ ବିକାଶ ମନ୍ତ୍ରୀ କେନ୍ଦ୍ରରେ। ତାର ପରିଣାମ ତ ଆପଣ ଦେଖିଥିବେ। ଆପଣ କହୁଛନ୍ତି ବିଜେଡ଼ି ଅଙ୍ଗନବାଡ଼ି କର୍ମୀଙ୍କର ଲୁହରେ କ'ଣ ଧୂଳିସାତ ହେଇଗଲା। ସ୍ମୃତି ଇରାନୀରେ କ'ଣ ହେଲା ସେଟା ଟିକେ କହୁନାହାନ୍ତି। ସେ ବି ତ କନ୍ଦେଇଛି ଆପଣଙ୍କୁ, ସେ କଥା କହୁନାହାନ୍ତି ଆପଣ। ସେ ଯେଉଁ ହାରିଯାଇଛି ଏଥର, ସେଟା କାହିଁ କହୁନାହାନ୍ତି? କାମଟା ସେ ଆରମ୍ଭ କରିଥିଲେ। ଅଲଗା ରାଜ୍ୟ ତୁଳନାରେ ନବୀନ ପଟ୍ଟନାୟକ ଅଧିକ ଦରମା ଦେଉଥିଲେ। ମୁଁ ଏଇଟା କହୁନି, ଆପଣମାନେ ନିଜେ ହିଁ ଜାଣିଛନ୍ତି। କିନ୍ତୁ ଗାଲିଗୁଲଜ କରିବା ଛାଡ଼ୁନଥିଲେ, କାରଣ ବିଜେପିର ଚେଲା ଚାମଚା ଆପଣମାନେ। ପ୍ରମାଣ ବି ବହୁତ ଅଛି ଆମ ପାଖରେ କି ତାଙ୍କଠୁ କେତେ ପଇସା ଖାଆନ୍ତି, ଲକ୍ଷ ଉପରେ ଖାଆନ୍ତି। ଖାଲି ଆସିକି ଏଠି ପ୍ରଦର୍ଶନ କରିବେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇକି, ଆଉ ଭିଡ଼ିଓ ଭାଇରାଲ କରିକି ତାରିଫ କରିବେ। ଆପଣମାନଙ୍କର ପକେଟ୍ ଗରମ, ଅଙ୍ଗନବାଡ଼ି କର୍ମୀମାନଙ୍କର ଜଗନ୍ନାଥ ମନ୍ଦିର ଦର୍ଶନ, ଘରକୁ ଚାଲ। ନେକ୍ସଟ ଡେ ପୁଣି ସେ ଦଶା। ତ ଏବେ ମୁଁ କହିବା ଅର୍ଥ ହେଉଛି, କେନ୍ଦ୍ରରେ ବି ଆପଣଙ୍କ ସରକାର, ରାଜ୍ୟରେ ବି ଆପଣଙ୍କ ସରକାର। ଆଉ ଏତିକି ଧାରଣାର କ'ଣ ଆବଶ୍ୟକ ଅଛି? ନିଜେ ଜାଣିଯିବା କଥା କି ଆମେ ଯେହେତୁ କେନ୍ଦ୍ରରେ ବି ରାଜ୍ୟରେ ବି ଏମାନଙ୍କୁ ସରକାରୀ କର୍ମଚାରୀରେ ଘୋଷଣା କରିଦିଆଯାଉ, ବାସ୍ ହେଇଗଲା। ଆଉ ଏଇଠି ତ ଦୁଇଟା ସରକାର ନାହିଁ ଯେ ମାନେ ଦୁଇ ଜଣଙ୍କ ତାଳମେଳ ଖାଉନି ବୋଲିକି ସରକାରୀ ଘୋଷଣା କରିପାରୁନାହାନ୍ତି। ଆଗରୁ ଯଦି ବିଜେଡ଼ି କରୁନଥିଲା, ଏବେ ବିଜେପି ଅଛି, ସରକାରୀ କରିଦେଉନାହାନ୍ତି? କେଉଁ ରାଜ୍ୟରେ କରନ୍ତୁ କି ନ କରନ୍ତୁ, ଆମ ରାଜ୍ୟରେ ବିଜେପି ବି, କେନ୍ଦ୍ରରେ ବିଜେପି, ବା ସରକାରୀ ମାନ୍ୟତା ହେଇଯାଉ। ଆଉ ତୁମେ ନେଇକି କ'ଣ ପାଇଁ ଗୋଟେ ଦିନ ନେଇକି ରାଜନୀତି କରୁଛ? ବିଏମ୍ଏସ୍ ବିଏମ୍ଏସ୍ ଛାଡ଼, ଆଉ କେବଳ All Odisha Anganwadi Worker and Helper Association ଏମିତି ଡାକରା ଦିଅ, ସମସ୍ତେ ଆସିବେ, ସମସ୍ତେ ଏକଜୁଟ ହେଇଯିବେ। ମୁଁ ଚେଷ୍ଟା କରିବି ସମସ୍ତେ ଆସିବେ। ହେଲା, ଆପଣମାନେ ବିଚାର କରନ୍ତୁ ଆଉ ଖେଳନ୍ତୁନି। ଚେହେରା ଦେଖାଇବା ପାଇଁ କେବଳ ପିଏମ୍ଜି ଆସନ୍ତୁନି। ଗୋଟେ ସରକାରଙ୍କର ତାରିଫ କରିବା ପାଇଁ କେବଳ ଆପଣ ପିଏମ୍ଜି ଆସନ୍ତୁନି। ଆଉ କେତେ ଦିନ ଖେଳିବେ? ଗୋଟେ ଦିନରେ କ'ଣ ଫଳପ୍ରଦ ହେଲା? ଲିଖିତ ଭାବରେ ଦେଇ ଦିଅନ୍ତୁ, ଦେଖାନ୍ତୁ ସେଇଟା ଭିଡ଼ିଓରେ କି ଏଇଟା ଆମର ସରକାର ଆମକୁ ଲିଖିତ ଭାବରେ ଦେଇଛନ୍ତି। ଆଉ ଅଧିକ କ'ଣ କହିବି? ନେକ୍ସଟ ଆପଣମାନଙ୍କର ବାଇଟ୍ ପୁଣି ଦେଖିଲା ପରେ ପୁଣି ମୁଁ କହିବି। ରହିଲି, ନମସ୍କାର।